ब्रह्मानंदं परमसुखदं केवलज्ञानमूर्ति द्वंद्वातीतं गगनसदृशं तत्त्वमस्यादिलक्ष्यं नित्यः विमलमचलं शरबाधिसखीभूतं भवतीतं त्रिगुणरहितं गोविंद बोला जय गोपाल बोला गोविंद बोला जय गोपाल बोला राधा रमण हरि गोविंद बोलो राधा रमण हरि गोविंद बोलो गोविंद बोला जय गोपाल ब्रह्मनारायण की गुरु गोविंदाय नमः। प्रिय भक्त बंधु प्रिय दर्शक बंधु आज आपणकर दिन मंगलमय भगवान मंगल करंतु आपणकर सर्व बाधा प्रशमित हौ सर्व विघ्न विनाश हौ आपण मानंकर चला पथरे यात्रा पथरे पुष्प वृष्टि करंतु दयामय ठाकुर माँ बागबादिनी माँ दुर्गतिनाशिनी दुर्गे आज आपणकर सब मनभीष्ट पूर्ण करंतु आपणकर परिवार आज हस खुशी रे कालातिपात करंतु यहाँ ही कामना। एबे जानिबा आजिरो पंजीका आज फाल्गुन मास 14 दिन फेब्रुआरी मास 26 तारीख मंगलवार आज दिनमान बिछा चंद्र भोग हब बिछा धनु मीन ए राशि मानकर आज होउची घात चंद्र एवं मकर राशि आज होउची घात बार ए चारोटी राशि व्यक्ति विशेष माने सतर्कता अवलंबन करिबा उचित। आज नड़िया खाइबा भल नुह पालन कले मंगल हबो। ये तो थिला आजिर पंजिका। प्रिय भक्त बंधु माने एबे आसंतु जिबा विश्वगुरु बाइया बाबांकर मुखनिसृत बाणी जहार ना बाइया गीता। संसारी मनटी अटई बिस्था कीटाणु परी बिस्थार बाहर रखिले सुख नुहे तारी राधे राधे संसार बंधने मज्जित होई थांती जे माने ऐश्वरिक तत्व लागई तांकु विश्वास माने
ଗୋଟେ ଭଲ କଥା କଣ, ସଂସାରୀ ମନଟି ଅଟଇ ବିଷ୍ଠା କୀଟାଣୁ ପରି, କେନା ସାଂଘାତିକ ଶବ୍ଦଟେ ବାବା କହିଲେ। ଯେଉଁମାନେ ସଂସାରୀ ଆଜ୍ଞା, ସଂସାର ଯେଉଁମାନେ କରିଛନ୍ତି ତାଙ୍କ ମନଟା ବିଷ୍ଠାର କୀଟାଣୁ ପରି, ମାନେ ସଂସାରକୁ ଛାଡ଼ିଦେଲେ ତାଙ୍କୁ ଆଉ କେଉଁଠି ଭଲ ଲାଗିବନି। ଠିକ ସେମିତି ବିଷ୍ଠାରେ ଯେଉଁ କୀଟାଣୁ ଥାଏ, ଯେଉଁ କୀଟଟି ଥାଏ, ତାକୁ ଯଦି ଆପଣ ବିଷ୍ଠା ବାହାରେ ନେଇକି ଧୋଇବେ ତାକୁ ଭଲ ଲାଗିବ କି? ଚିନ୍ତା କରନ୍ତୁ ଆଜ୍ଞା। ମୋର ଗୋଟେ କଥା, ଛୋଟିଆ କଥା ମନେ ପଡ଼ୁଛି, ଗୋଟିଏ ମାଛ ବିକେ ଗୋଟିଏ ସ୍ତ୍ରୀ ଲୋକ, ଗୋଟେ ପାଛିଆରେ କେଉଟ ଘରର ସ୍ତ୍ରୀ, ଇଏ ମାଛ ବିକେ। ଦିନେ ରାତିରେ ଇଏ ମାଛ ବିକ୍ରି କରିସାରି ଫେରୁଛି, ଫେରିଲା ବେଳେ ରାସ୍ତାରେ ହେଇଛି ଅନ୍ଧାର ହେଇଗଲା, ଝଡ଼ି ବର୍ଷା ଉଠେଇଲା, ଘରକୁ ଫେରିପାଇଲାନି। ଗୋଟେ ମାଳି ଘର, ମାଳିର ତ ଫୁଲ ତୋଳିବା କାମ ନା, ମାଳି ଘରେ ଚାରିଆଡ଼େ ବିଭିନ୍ନ ବାସନା ଫୁଲ ସବୁ ଥାଏ। ଇଏ ମାଳି ଘର ଦୁଆର ମୁହଁରେ ଠିଆ ହେଇ ଇଏ କେଉଟ ଘର ବୁଢ଼ୀଟି କହିଲା, ବାପାରେ ଆଜି ରାତିଟା ତ ଘରେ ଟିକିଏ ରହିଯାଆନ୍ତି। କହିଲା, ହଲମା ଘଡ଼ି ବର୍ଷା ତୁ ରହିଯା। ଇଏ ପାଛିଆଟିକୁ ଦୁଆର ମୁହଁରେ ଥୋଇଦେଲା, ତା ମାଛ ଯେଉଁ ପାଛିଆରେ ନିଏ ଘର ଭିତରକୁ ପଶିଗଲା, ତାକୁ ବିଛଣାଟିଏ କରିଦେଲା, ମାଳି କହିଲା ଏଇଠି ଶୁଏ, ସେ ସେଇଠି ଶୋଇଲା। ଅଧଘଣ୍ଟେ ଯାଇଛି, କହିଲା, ବାପାରେ ମୋ ନିଶ୍ୱାସ ବନ୍ଦ ହେଇଗଲାଣି, ମୋତେ ଆଉ ଭଲ ଲାଗୁନି ବାବା, ମୋତେ ତୁରନ୍ତ କୁଆଡ଼େ ବାହାରକୁ ନେ। କହିଲା, କାହିଁ ମା କ'ଣ ହେଉଛି? କହିଲା, ହଁ ଏଗୁଡ଼ା କି ଗନ୍ଧ ହେଉଛି ରେ। କହିଲା, କ'ଣ ଗନ୍ଧ ମା? ଆଲୋ ମା, ଚମ୍ପା ଫୁଲ, କେତେକି ଫୁଲ, ଜୁଇ ଯାଇ ହେନା ନିଆଳି ଅପରାଜିତା, କେତେ ଫୁଲ ମୁଁ ରଖିଛି, ଏ ଫୁଲର ବାସନା ଗୁଡ଼ାକ ଏ ଘର ମହକୁଛି, ତୋତେ ଗନ୍ଧ ହେଉଛି। ହଁ ନାଇଁ ରେ ବାପା, ମୁଁ ଚେତା ବୁଡ଼ିଗଲା ଭଳିଆ ଲାଗୁଛି ରେ, ମୋତେ ଭଲ ଲାଗୁନି। କହିଲା, କ'ଣ କରିବା କହୁନୁ? କହିଲା, ମୋ ପାଛିଆଟାକୁ ଆ ଗଲା କହନି। କହିଲା, ସେ ଦୁଆର ମୋର, କହିଲା ଆଣିକି ଦେ ତ ମୋତେ। ଯେତେବେଳେ ପାଛିଆ ଟିକେ ଆଣିକି ମାଳି ଦେଲା, ଇଏ ପାଛିଆଟିକୁ ବୁଢ଼ୀ ସାଙ୍ଗେ ସାଙ୍ଗେ ମୁଣ୍ଡରେ ଢଙ୍କେଇଦେବା, କହିଲା ଓ କି ଶାନ୍ତିରେ। ଅର୍ଥ କ'ଣ ଆଜ୍ଞା? ଇଏ ଏତେ ମଜି ଯାଇଛି ଆମିଷ ବାସନାରେ, ତାକୁ ଚମ୍ପା ଫୁଲ, ହେନା ଫୁଲ, ଜୁଇ ଫୁଲର ବାସନା ଗୁଡ଼ାକ କେମିତିଆ ଲାଗିଲା ତାକୁ? ଇଏ ଭଲ ଲାଗିଲା ନାହିଁ, କେବଳ ଭଲ ଲାଗିଲା ତା ମାଛ ପାଚିଆର ବାସନା। ଏ ବାପା ମାନେ, ସଂସାରୀ ଲୋକମାନଙ୍କର ଅବସ୍ଥା ଠିକ ସେଇମିତି, ବିଷ୍ଠାର କୀଟାଣୁ ଭଳିଆ, ବିଷ୍ଠାରୁ ବାହାରିଯିବେ ତ ଆଉ ଭଲ ଲାଗିବନି, ବଞ୍ଚିପାରିବେନି ଆଜ୍ଞା। ବାବା ସେଇଆ କହିଲେ, କ'ଣ କହିଲେ? ଜାଲରେ ପତିତ ହୋଇଲେ ଜେନେ ମତ୍ସ୍ୟ ବହୁତ, ଚେଷ୍ଟା ନ କରିଣ ବର୍ତ୍ତିବା ପାଇଁ ହୁଅନ୍ତି ମୃତ। ଚେଷ୍ଟା ନ କରିଣ କେତେ କୃତ କାର୍ଯ୍ୟ ନୁହନ୍ତି, କେତେକ ଯତ୍ନ କରିଣ ତହି ମୁକ୍ତ ହୁଅନ୍ତି। ଜାଲରେ ମାଛ ସବୁ ପଡ଼ିଲେ ବାବା ମାନେ, ଏ ମାଛ ପଡ଼ି ସାରିବା ପରେ କେତେ ମାଛ ଅଛନ୍ତି ଛଟପଟ ହେଇକି, କେମିତି ଜାଲରୁ ବାହାରିଯିବେ, କେମିତି ଜାଲରୁ ବାହାରିଯିବେ? ଏ ଟଣା ଝିଙ୍କା ଅବସ୍ଥାରେ କିଛି ମାଛ ମରିଯାଆନ୍ତି, ଆଉ କିଛି ମାଛ ଏମିତି ଟଣା ଝିଙ୍କା ହେଇ ହେଇ ବାହାରିକି ପଳାନ୍ତି, ଆଉ କିଛି ମାଛ ଜାଲରେ ରହିଯାଆନ୍ତି। ଆମ ସଂସାରୀମାନଙ୍କର ଅବସ୍ଥା ସେଇଆ। ଯେଉଁମାନେ ଠିକ ଜାଲରେ ରହିଗଲେ ରହିଗଲେ, ରହିଲେ ମଲେ ଗଲା, ଆଉ କିଛି ମାଛ ଛଟପଟ ହେଇକି ପଳାନ୍ତି, ଆମେ ବାହାରିକି ପଳେଇବୁ, ବାହାରିକି ପଳୁ ପଳୁ ବାଟରେ ମରିଯାଆନ୍ତି। ଆଉ ଯେଉଁମାନେ ଜାଲରୁ ବାହାରିକି ପଳାନ୍ତି ସେଇମାନେ ହିଁ ଧରିଯାଆନ୍ତି। ବାବା ମାନେ କେତେ ସୁନ୍ଦର କଥା ବାବା କହୁଛନ୍ତି, ତା ତଳପଦ କ'ଣ କହିଲେ? ଏହିପରି ତିନି ପ୍ରକାରେ ଜୀବ ଛନ୍ତି ଜଗତେ, ବଦ୍ଧ ଓ ମୁଖ୍ୟ ଅଟନ୍ତି ପୁଣି
ମୁକତ କେତେ ସାଧୁ ସଙ୍ଗ ସଦା କରିଲେ ସତ ପଥ ମିଳଇ ସଂସାରୀ ସଙ୍ଗରେ ଆଳାପେ ସଂସାରରେ ମଜଇ ସାଧୁ ସଙ୍ଗ କଲେ ସାଧୁ ଜ୍ଞାନ ପାଇବ, ସତସଙ୍ଗର ଜ୍ଞାନ ପାଇବ, ସଂସାରରୁ ତରିବା ଜ୍ଞାନ ପାଇବ। ଆଉ ସଂସାରୀ ସାଙ୍ଗରେ ମିଶିଲେ, ଭାଇ ଜାଣିଛୁ ନା କାଲି ମୋ ପୁଅଟା ପରୀକ୍ଷା ଦେବ ଯେ ଭଲ ପଢ଼ିନାହିଁ, ମୁଁ କ'ଣ କରିବି, ଯିବି କାହା ଗୋଟେ କାହା ଗୋଟେ ଧରାଧରି କରିକି କପି ଟିକେ ଦେବି କି କ'ଣ କରିବି। ଆରେ ଭାଇ ମୋ ଆର ଲୋକ କହିବ, ଆରେ ଭାଇ ମୋ ଝିଅର ଅବସ୍ଥା ସେଇଆ ପରା, କାହିଁ କହୁଛୁ, କଲେଜ ମିଳିଲାନି, ଆଣିକି ଭୁବନେଶ୍ୱରରେ ଛାଡ଼ିଲି, କଲେଜରେ ଏଇଠି ରହିକି ଗୋଟେ ପାଠ ପଢ଼ୁଛି, ଇଏ କରୁଛି। ଆଜ୍ଞା, ଏଠି ଆମେ ଠାକୁରଙ୍କ କଥା ହେବା। ଯଦି ଦୁଇ ଜଣ ଚାଷୀ ଏକାଠି ହେବେ କ'ଣ, ଭାଇ ଜାଣିଛୁ ନା ସାର ମୁଠେ ପକେଇ ଦେଇକି ଆଇଲି ବିଲରେ, ବର୍ଷା ହେଲାନି ରେ, ସାର ତକ ନଷ୍ଟ ହେଇଯିବ, କ'ଣ କରିବା, ଆଉ ମୁଁ ପରା ବିହନ ବୁଣିକି ଆଇଥିଲି, ଦେଖୁନୁ ବର୍ଷା ନାହିଁ, ଗଜା ମରୁଡ଼ି ହେଇଯିବ କ'ଣ। ଏଠି ହରି କଥା ଅଛି କି? ଆଜ୍ଞା, ଏଠି ଖାଲି ସଂସାରୀ କଥା। ହରି କଥା କାଇଁ? ହଁ, ହରି କଥା କରି କଥା ଭାତ ଲୁଗା ଚାରି କଥା। କୃଷ୍ଣ ବୋଲି ଯୋଡ଼େ ଅକ୍ଷରକୁ, ହରି ବୋଲି ଯୋଡ଼େ ଅକ୍ଷରକୁ, ସରିତ ନହିବ ସଗଡ଼େ ସୁନା, ହରି ବୋଲି ଯୋଡ଼େ ଅକ୍ଷରକୁ, ସରିତ ନହିବ ସଗଡ଼େ ସୁନା, ହରି ବୋଲି ଯୋଡ଼େ ଅକ୍ଷରକୁ। ଦୁଇଟା ଯୋଉ ଅକ୍ଷର ହରି ସଗଡ଼େ ସୁନା ତା ସମାନ ହେବନି। ହଁ, ଏ ବାପା ମାନେ, ଇଏ ତ ସଂସାର କଥା, ମୋ ଦିନ ରାତି ସଂସାର କଥା, ଖାଇବା ପିଇବା, ସକାଳୁ ଉଠିଲା ବେଳକୁ ସ୍ତ୍ରୀ ଗୋଟେ ଲମ୍ବା ତାଲିକା ଧରେଇଦେବ, ଆଳୁ ନାହିଁ, ଡାଲି ନାହିଁ, ବାଇଗଣ ନାହିଁ, ସେ ଅମୁକେଇ ନାହିଁ, ସେ ସୋଢ଼ା ନାହିଁ, ସେ ସାବୁନ ନାହିଁ, ସେଣ୍ଟ ନାହିଁ, ଗୋଟେ ଲମ୍ବା ତାଲିକା ଧରେଇଦେବ ସ୍ତ୍ରୀ, ସେଇ ତାଲିକାକୁ ଧରିକି ଆମେ ଭଜି ଭଜି ଯିବା ଦୋକାନକୁ, ଭାଇରେ ସାବୁନ ଅଛି ନା, ଆଳୁ ଅଛି ନା, ଏମିତି ସବୁ ବରାଦ। ଆଜ୍ଞା, ସେତେବେଳେ ହରି କଥା ମନେ ପଡ଼ିବ ଆପଣଙ୍କର, ଯେତେବେଳେ ସେଠୁ ସଉଦାପତ୍ର ଧରି ଘରେ ଆସିକି ପହଞ୍ଚିଯିବେ, ବାପା କହିବେ ମୋ ଦେହ ଭଲ ଲାଗୁନି ବଟିକା ଆଣ, ମା କହିବ ମୋ ମୁଣ୍ଡ ବିନ୍ଧୁଛି, ଛୁଆ ଗୁଡ଼ା କହିବେ ବାପା ମୋତେ ନେଇକି ସ୍କୁଲ ଛାଡ଼, କେତେବେଳେ ହରି କଥା ବୁଝିବେ? ଆଜ୍ଞା, ଏମାନଙ୍କ ସବୁ ଧନ୍ଦା ଛାଇଲା ବେଳେ ସାରିଲା ବେଳକୁ ଅଫିସରୁ ଫୋନ୍ ଆସିବ, ଅଫିସକି ଜଲ୍ଦି ଆସ, ବଡ଼ ବାବୁ ରାଗିଲେଣି, ପୁଣି ଧାଇବେ ଅଫିସ, ଅଫିସରୁ ଆସିବେ ସନ୍ଧ୍ୟା ପାଞ୍ଚଟା ବେଳେ, ଛୁଆଙ୍କୁ ନେଇକି ଯିବେ ବଜାର, ସେଠୁ ବଜାରରୁ ଘରକୁ ଆସିବେ, ଖାଇଲେ ପିଇଲେ ରାତିରେ ସବୁ ବିଛଣାରେ ପଡ଼ୁ ପଡ଼ୁ ନିଦ ଆସିଗଲା। ହରି କଥା କେତେବେଳେ ମନେ ପକେଇବେ ଆପଣ? ଟାଇମ କାଇଁ? ଆଁ ବାବା, ତା ତଳୁ କ'ଣ କହୁଛନ୍ତି, ସୁନ୍ଦର କଥା। ଦୁଇଟି ପ୍ରକାର ମକ୍ଷିକା ଦେଖାଯାନ୍ତି ଜଗତେ, ଏକ କରେ ମଧୁ ସଂଗ୍ରହ, ଅନ୍ୟ ରମେ କୁସ୍ତିତେ। ପ୍ରକାର ମାଛି ଏ ଜଗତରେ ଅଛନ୍ତି ଆଜ୍ଞା। କ'ଣ? ଗୋଟେ ମାଛି ଦେଖନ୍ତୁ, ଇଏ କେବଳ ଫୁଲ ଉପରେ ବସିବ, ତାକୁ କହନ୍ତି ମହୁମାଛି। ଆଉ ଗୋଟେ ମାଛି ଇ କୁଚ୍ଛିତ କଦାକାର ପୂଜ ରକ୍ତ ବିଷ୍ଠା ମଳ ମୂତ୍ର ଏଇ ଜାଗାରେ ବସିବ। ଏଁ ବାବା କହିଲେ, ଏକ କରେ ମଧୁ ସଂଗ୍ରହ, ଅନ୍ୟ ରମେ କୁଚ୍ଛିତେ। ବାପା ମାନେ ଆମେମାନେ ଠିକ ସେଇଆ। କ'ଣ ନା, ସେହିପରି ଏହି ମାନବ ଗଣ ଦୁଇ ଶ୍ରେଣୀରେ ବିଭକ୍ତ ହୋଇଣ କରନ୍ତି କର୍ମ କର୍ମ କ୍ଷେତ୍ରରେ। ଆମେ
ସଂସାରରେ ଯେତେ ଲୋକ ଅଛନ୍ତି ନା ସେଇଭଳି ମହୁମାଛି କିଛି ଅଛନ୍ତି, ଗନ୍ଧମାଛି କିଛି ଅଛନ୍ତି। ମହୁମାଛି ଯେଉଁମାନେ ତାଙ୍କ ପାଖରେ ଆପଣ କହିବେ ଭାଇ ଜାଣିଛ ସେ ଅମୁକେ ଲୋକ ନୁହଁ, ଭାରି ଜ୍ଞାନୀ, ବହୁତ କଥା ଜାଣିଛି ମହୁମାଛି ଯିଏ। ହଁ ଭାଇ ସତରେ ଈଶ୍ୱର ତାର ମଙ୍ଗଳ କରନ୍ତୁ, ସେ ଆହୁରି ଉପରକୁ ଯାଉ, ଏଁ ସମସ୍ତଙ୍କ ନାଁ ରଖୁ। ଏଇୟା ମହୁମାଛି ବଳି ଯାହାର ଚରିତ୍ର ସେଇମାନେ କହିବେ। ଆଉ ଗନ୍ଧମାଛି କୁଚ୍ଛିତ ମାଛି ଯିଏ ଆପଣ ତାକୁ କହିବେ ଜାଣିଛୁ ସେ ଅମୁକେ ଲୋକଟି ଭଲ କିଛି ଜାଣିଛି, ଭଲ ଜ୍ଞାନୀ ଲୋକ। ହା ତୁ ଜାଣିନୁ ଏଇଟା ନିହାତି ବେକାରିଆ ଲୋକ, ଏଇଟା କିଛି ଜାଣିନି ମୂର୍ଖଟା ସେ। ଆଜ୍ଞା ଏମାନଙ୍କୁ କେବଳ କୁଚ୍ଛିତ ଗନ୍ଧ ଜାଗା ଦିଶେ, ମହୁ ଏମାନଙ୍କୁ ଦିଶିବ କୁଆଡ଼ୁ? ଏଁ ବାବା ଗୋଟେ କେଡ଼େ ସୁନ୍ଦର କଥା କହୁଛନ୍ତି ଦଳପଦ, କ'ଣ ନା ଗଣ୍ଡାର ଚମଡ଼ା ହୋଇଣ ଆଏ ବଡ଼ ସକତ ସହଜରେ ନାନା ଅସ୍ତ୍ରାଦି ଭେଦେ ନାହିଁ କିଞ୍ଚିତ। ଗଣ୍ଡା ଚମଡ଼ା ଆଜ୍ଞା ଗଣ୍ଡା ଜଙ୍ଗଲରେ ରହେ, ତା ଚମଡ଼ାଟା ଏଡ଼େ ଶକ୍ତ ଆପଣ ଗୁଳି ମାରନ୍ତୁ ଆଜ୍ଞା ଗଣ୍ଡା ଦେହରେ ଭେଦିବନି, ସର ଭେଦିବନି, ଆପଣ ଖଣ୍ଡାରେ ହାଣନ୍ତୁ ତା ଚମଡ଼ାରେ ଆଘାତ କରିପାରିବେନି, ଏତେ ଟାଣୁଆ ଗଣ୍ଡା ଚମଡ଼ାଟା। କାହିଁକି କଥା ବାବା କହିଲେ ତା ଶେଷ ପଦକୁ ଯିବା, କ'ଣ ନା ସେପରି ବଧିର ଅଟନ୍ତି ଏହି ସଂସାରୀ ଜନେ ସତ ବତୃ ତାରେ ନ ଦ୍ରବେ ହୃଦ ଈଶ୍ୱର ପ୍ରେମେ ହରି ହରି ସେଇଭଳିଆ ବଧିର ହେଉଛନ୍ତି ଏ ସଂସାର ଲୋକମାନେ ଆଜ୍ଞା। ଗଣ୍ଡା ଚମଡ଼ା ଯେମିତି ବଧିର ମାନେ ଯେତେ ଅସ୍ତ୍ର ମାରିଲେ ଭେଦିବନି, ସଂସାରୀ ଲୋକ ସେଇଭଳିଆ ବଧିର, ଭଲ କଥା ଯେତେ କହିବେ ତାଙ୍କ କାନରେ ବସିବନି, ଖରାପ କଥା ଯଦି କହିବେ କାନକୁ ଦଶଟା କାନ ଯୋଡ଼ିକି ହଁ ଏମିତି ହଁ ହେଇଥିବ ପରା ମୁଁ କ'ଣ ଜାଣିନି କି ତୁ ଆଜି ଜାଣିଛୁ ବା ବର୍ଷକ ଆଗରୁ ଜାଣିଲିଣି ଖରାପ କଥାରେ, ଯେମିତି ଶହେଟା କାନ ତାଙ୍କର ବାହାରି ପଡ଼େ କାହା ନାଁରେ ନିନ୍ଦା ଶୁଣିବାକୁ। ହଁ ଗଣ୍ଡା ଚମଡ଼ା ଭଳି ଟାଣ, କାହିଁକି ଏ କଥା କହିଲି ଆଜ୍ଞା? ବାବା ଗୋଟିଏ ପଦ ଏଠି କହିଛନ୍ତି, କ'ଣ ସଂସାର ଜନର ମନଟି ବିଷ୍ଠା କୀଟାଣୁ ପରି। ବାପା ମାନେ ସଂସାରର ଯେତିକି ଲୋକ ବିଷ୍ଠା କୀଟାଣୁ ପରି ତାଙ୍କର ମନୋଭାବ। ଦେଖନ୍ତୁ କାହିଁକି ଏ କଥା କହିଲି, ଗୋଟେ ଛୋଟ ପଦ ଆପଣମାନଙ୍କୁ କହୁଛି, କ'ଣ ନା ଘୁଷୁରୀକୁ କାହିଁ ପାଚଲା କଦଳୀ ଅଧସ୍ତେ ରତ୍ନ ବୁଦି। ବାବା ମାନେ ଆପଣ ମାନେ ମା ମାନେ ଏ ପଦଟିକୁ ଗାଆନ୍ତି ପରା, କ'ଣ ଘୁଷୁରୀକୁ କାହିଁ ପାଚିଲା କଦଳୀ ଅନ୍ଧ ହସ୍ତେ ରତ୍ନ ମୁଦି, ପେଚା ଚଢ଼େଇକୁ ସୁବର୍ଣ୍ଣ ପିଞ୍ଜୁରୀ କରଡ ସୁମରି କାନ୍ଦି। ଯେତେ ଆଜ୍ଞା ଯାହା କରନ୍ତୁ ଆପଣ କେବେ ହେଇଛି ନା ହବ, ଯାହାର ମନ ଯେମିତି ସେମିତି ସିଏ ରହିବ ଆଜ୍ଞା, ଯେତେ ଚେଷ୍ଟା କଲେ ସିଏ ବଦଳିବନି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦଉଛି, ବରୁଣ ରାଜାଙ୍କର ଦୁଇ ଝିଅ, ବଡ଼ ଝିଅ ହେଲା ଅଲକ୍ଷ୍ମୀ, ସାନ ଝିଅ ହେଲା ଲକ୍ଷ୍ମୀ। ଏଁ ଦେଖନ୍ତୁ ଏ ଲକ୍ଷ୍ମୀ ଅଲକ୍ଷ୍ମୀ ଦୁଇ ଝିଅ ଭିତରୁ ନାରାୟଣ ତ ଭାରି ଚାଲାକ ନା, କହିଲେ ମୁଁ ଯଦି ବାହା ହେବି ସେ ସାନ ଝିଅଟିକୁ ବାହା ହେବି। ବରୁଣ ରାଜା କହିଲେ ବଡ଼ ଝିଅଟା ଥାଉଁ ଥାଉଁ ସାନ ଝିଅ କେମିତି ବାହା ହେବ, କହିଲେ ନହେଲେ ନହେବି ପଛେ, ଯଦି ଦବା କଥା ତମ ସାନ ଝିଅକୁ ଦିଅ, ବଡ଼କୁ ମୁଁ ନେବିନି। କାହିଁ ଏ ଦୁଇ ଜଣଙ୍କ ଭିତରେ ଆକାଶ ପାତାଳ ପାର୍ଥକ୍ୟ। କ'ଣ ପାର୍ଥକ୍ୟ ଆଜ୍ଞା? ବଡ଼ ଝିଅ ଯେତିକି ଖରାପ ଜିନିଷ ସବୁ ବଡ଼ ଝିଅ ପାଖରେ, ତା ରୂପଟା ଏଡ଼େ କଦର୍ଯ୍ୟ, ଦାନ୍ତ ଗୁଡ଼ାକ ଲଙ୍ଗଳ ଫାଳ ଭଳିଆ, ତା ଆଖି ଗୁଡ଼ାକ କୁମ୍ଭାର ଘର ଚକ ଭଳିଆ କଳା, ତ୍ରିପଣ୍ଡ କଳା, ହଁ ଏଡ଼େ ମୁହଁ, ଏଡ଼େ ଏଡ଼େ ଆଖି, ଏତେ ଅସୁନ୍ଦରୀ, ଆଉ କଥା କହିବ ମାନେ କହିବ ମେଘ ଘଡ଼ ଘଡ଼ି ମାରୁଛି, ଚାଲିବ ଯେତେବେଳେ କହିବ ଘୋଡ଼ା ଚାଲୁଛି, ଏମିତି ଆଜ୍ଞା ବହୁତ। ଆଉ
ତାକୁ ଭଲ ଯଜ୍ଞ କୋଉଠି ହେଲା ଭଗବାନଙ୍କ କଥା କିଛି ପଡ଼ିଲା ହେଟି ସିଏ ବସିପାରିବନି ବାନ୍ତି ଲାଗିବ ଯେଉଁଠି ଖରାପ ଜିନିଷ ସେଇଠିକି ପଳେଇବ କିନ୍ତୁ ଲକ୍ଷ୍ମୀ ହେଲେ ଓଲଟା ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କର ବାହାଘର ହେଇଗଲା ବରୁଣ ବଡ଼ ଚିନ୍ତାରେ ବଡ଼ ଝିଅ ବାହା ହେଇନି ସାନ ଝିଅ ବାହା ହେଲା ଲୋକ ନିନ୍ଦା କରିବେ କ'ଣ କରିବା ଖବର ପଠେଇଲେ ନାରାୟଣଙ୍କ ପାଖକୁ ନାରାୟଣ କହିଲେ ରହିତ ମୁଁ ଝିଅ ପାଇଁ ଗୋଟେ ବରପାତ୍ର ଯୋଗାଡ଼ କରୁଛି କଲେ କ'ଣ ଋଷି ଉଦାଳକଙ୍କ ପାଖରେ ପହଞ୍ଚିଲେ କହିଲେ ଆଜ୍ଞା ନା କ'ଣ ନା ମୋର ଗୋଟେ ଦେଢ଼ ଶାଶୁ ମାନେ ସ୍ତ୍ରୀର ବଡ଼ ଭଉଣୀ କି ଦେଢ଼ ଶାଶୁ କହନ୍ତି ମୋ ଦେଢ଼ ଶାଶୁ ଅଛନ୍ତି ତାକୁ ଟିକେ ଆପଣ ବିବାହ କରନ୍ତିନି ଉଦାଳ କହିଲେ ମୁଁ ହଅନ୍ତିନି କିନ୍ତୁ ଆପଣ କହୁଛନ୍ତି ଯେତେବେଳେ ହେବି ହଉ ଠିକ୍ ଅଛି ବାହାଘର ହେଇଗଲା ବାହାଘର ହେଇଗଲା ପରେ ଉଦାଳକ ଦେଖିଲେ ଇଏ ସମ୍ପୂର୍ଣ୍ଣ ଓଲଟା ଯେତେବେଳେ ଯଜ୍ଞ କାମ ଆରମ୍ଭ କରିବେ ଇଏ ନାକରେ ଲୁଗା ଦେବ କ'ଣ ହେଉଛି ନା ମୋତେ ଘିଅ ବାସନା ଗୁଡ଼ା କେମିତି ହେଉଛି ଯେତେବେଳେ ମନ୍ତ୍ର ପଢ଼ିବେ ଇଏ କାନରେ ଆଙ୍ଗୁଳି ଦେବ କ'ଣ ନାଇଁ ମନ୍ତ୍ର ପାଠ ଗୁଡ଼ା ମୋ କାନୁ ଖାଲି କେମିତିଆ କେମିତିଆ ଶୁଭୁଛି ଉଦାଳ କହିଲେ ଆକୁ ନେଇକି ମୁଁ କାଳ କାଟିପାରିବିନି କଲେ କ'ଣ ରାତି ଅଧରେ ତାଙ୍କ ସ୍ତ୍ରୀର ହାତ ଧରିଲେ କହିଲେ ଆସ ଯିବା ଜଙ୍ଗଲ ବୁଲିବାକୁ ନେଇକି ଗୋଟେ ଘୋର ଜଙ୍ଗଲ ଭିତରେ ଗୋଟେ ଅସ୍ୱସ୍ଥ ଗଛ ମୂଳରେ ତାଙ୍କୁ ଛାଡ଼ି ଦେଇକି ପଳାଇଲି ଇଏ କାନ୍ଦିଲା ବସିକି ମୋ ସ୍ୱାମୀ ମୋତେ ଛାଡ଼ିଦେଲା ଯିବି କୁଆଡ଼େ ଇଏ ଯେଉଁ କାନ୍ଦିଲା ଅଲକ୍ଷ୍ମୀ ସେ କାନ୍ଦଣାଟା ବାଘ ଗର୍ଜନ ଭଳିଆ ଶୁଭିଲା ଇଏ କାନ୍ଦଣା ପହଞ୍ଚିଲା ଲକ୍ଷ୍ମୀଙ୍କ କାନରେ ଲକ୍ଷ୍ମୀ ନାରାୟଣ କହିଲେ ଯା ତାକୁ ଟିକେ ଥଇଥାନ କରିଦିଅ ମୋ ଭଉଣୀ ପରା ନାରାୟଣ ଆସିଲେ କ'ଣ ହେଇଛି ନା ମୋ ସ୍ୱାମୀ ଛାଡ଼ିକି ପଳାଇଲା ମୁଁ ଯିବି କୁଆଡ଼େ ନାରାୟଣ ଏଇଠି କହିଲେ କହିଲେ ଶୁଣ ଗୋଟେ କାମ କର ତୁମକୁ ସେ ଜାଗା ଭଲ ଲାଗୁନି ନା କହିଲା ନାହିଁ କହିଲା ମୁଁ ତୁମକୁ ଯେଉଁ ଜାଗା ଦେବି ରହିବ ନା ହଁ ରହିବି କେଉଁ ଜାଗା ଯେଉଁଠି ଆମିଷ ଗନ୍ଧ ଯେଉଁଠି ମଦ ଗନ୍ଧ ତୁମେ ସେଇଠି ରହିବ କହିଲା ମୋର ପୁରା ବଢ଼ିଆ ଜାଗା ନା ଯେଉଁଠି ଜୀବ ହତ୍ୟା ହଉଥିବ ଯେଉଁଠି କୁକୁଡ଼ା ଛେଳି ସବୁ ମାରିକି ଲୋକ ନେଇକି ଖାଉଥିବେ ଅଲକ୍ଷ୍ମୀ ତୁମେ ସେଇଠି ରହିବ କହିଲା ଆଜ୍ଞା ଠିକ୍ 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 ଇଏ ଓଢ଼ଣା ଟାଣିଦେଲା କାହିଁକିନା ତା ଭଉଣୀ ଜ୍ୱାଇଁ ନା ଅଲକ୍ଷ୍ମୀ ଓଢ଼ଣା ଟାଣିକି ଗଛ ଉଆଡ଼ରେ ଠିଆ ହେଇକି କଥା ହେଉଛି ହଁ କହିଲା ଆଉ ଶୁଣ ଯେଉଁ ଘରେ କଳିକଜିଆ ଲାଗୁଥିବେ ଯେଉଁ ଘରେ ନୀତି ନଥିବ ଯେଉଁ ଘରେ ଆଚାର ନଥିବ ଯେଉଁ ଘରେ ବିଚାର ନଥିବ ଯେଉଁ ଘରେ ପୁଅ ବାପୁକୁ ମାନୁନଥିବ ଯେଉଁ ଘରେ ସ୍ତ୍ରୀ ସ୍ୱାମୀକି ମାନୁନଥିବ ଯେଉଁ ଘରେ ଭାଇ ଭଉଣୀଙ୍କର ନୀତି କଜିଆ ଲାଗୁଥିବେ ହେ ଅଲକ୍ଷ୍ମୀ ତୁମେ ସେଇଠି ରହିବ କହିଲା ମୋ ଜାଗା ମୁଁ ପାଇଗଲି ଠିକ୍ ଅଛି ମୁଁ ଯାଉଛି ଏଥର ଏଠି ନାରାୟଣ କହିଲେ ତମେ ଅସ୍ୱସ୍ଥ ଗଛ ମୂଳେ ଅଛ ନା ରାତିରେ ନା ହଁ ମୁଁ କହୁଛି ଆଜିଠୁ ରାତି ହବ ତ ତମେ ଅସ୍ୱସ୍ଥ ଗଛକୁ ପଳାଇ ଆସିବ ଜ୍ଞାନୀ ଭକ୍ତବୃନ୍ଦ ମାନେ ରାତ୍ର ସମୟରେ କେବେ ଅସ୍ୱସ୍ଥ ଗଛ ମୂଳେ ଠିଆ ହେବେନି ମନେ ରଖିଥାନ୍ତୁ କାରଣ ରାତିରେ ଅସ୍ୱସ୍ଥ ବୃକ୍ଷରେ ଅଲକ୍ଷ୍ମୀ ହିଁ ବାସ କରିଥାଏ ଇଏ ତ ଥିଲା ଆଜିର ପ୍ରସଙ୍ଗ ଏବେ ଆସନ୍ତୁ ଆଜିର ଅନୁଚିନ୍ତା ଆଜିର ଅନୁଚିନ୍ତା ବୃନ୍ଦାବତୀ ଗଛ ପାଖରେ ବା ତୁଳସୀ ଗଛ ପାଖରେ ଗଣେଶ ମୂର୍ତ୍ତି କିମ୍ବା ଶିବଲିଙ୍ଗ ଛୋଟ ଛୋଟ ଶିବଲିଙ୍ଗ ଆଣିକି ରଖୁଛନ୍ତି ନା ଶିବଲିଙ୍ଗ କିମ୍ବା ଗଣେଶ ମୂର୍ତ୍ତି ମା ବୃନ୍ଦାବତୀଙ୍କ ପାଖରେ କେବେ ବି ରଖିବେ ନାହିଁ ବହୁତ କ୍ଷତିକାରକ ପାଳନ କଲେ ମଙ୍ଗଳ ହେବ ଆଜି ତ ସମୟ ହେଇଯାଇଛି ଆଜି ପାଇଁ ବାୟା ଗୀତା ଏତିକି ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ ଗୁରୁ ଗୋବିନ୍ଦାୟ ନମଃ।